ଓଡ଼ିଶା ସିନିୟର ଦଳରେ ଖେଳୁଥିବା ଅଂଶୁମାନ ରଥ ପୁନର୍ବାର ହଂକଂ ଦଳକୁ ଫେରିଛନ୍ତି। ଦୁଇଟି ସିଜନ୍ ଖେଳିବା ପରେ ସେ ଆଉ ଓଡ଼ିଶା ପକ୍ଷରୁ ଖେଳିବେ ନାହିଁ। ଓଡ଼ିଶା କ୍ରିକେଟ ଆସୋସିଏସନ୍ ତରଫରୁ ତାଙ୍କୁ ଏନ୍ଓସି ପ୍ରଦାନ କରାଯାଇଛି। ତେବେ ପୂର୍ବରୁ ଏହିଭଳି ଅନେକ ଖେଳାଳି ଆସି ପୁଣି ଥରେ ନିଜ ସ୍ଥାନକୁ ଫେରି ଯାଇଛନ୍ତି। ଏହାକୁ ନେଇ ଓଡ଼ିଶା ଖେଳାଳିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ବର୍ଷ ତମାମ ଓଡ଼ିଶାରେ ରହି ଅଭ୍ୟାସ କରିବା ସହିତ ବିଭିନ୍ନ ମାନଦଣ୍ଡରେ ପରୀକ୍ଷା ଦେଉଥିବା ଖେଳାଳିଙ୍କୁ ଅଣଦେଖା କରାଯାଇ ଆମଦାନୀ ଖେଳାଳିଙ୍କୁ ଗୁରୁତ୍ୱ ଦିଆଯାଉଥିବାର ଅଭିଯୋଗ ହୋଇଛି। ହଂକଂ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ଅଂଶୁମାନ ରଥ 2021-22 ଏବଂ 22-23 ସିଜିନ୍ରେ ଓଡ଼ିଶା ପକ୍ଷରୁ ଖେଳିଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଏବଂ ଭାରତୀୟ ଦଳରେ ସୁଯୋଗ ପାଇବା ଲକ୍ଷ୍ୟରେ ଅଂଶୁମାନ ଓଡ଼ିଶା ପକ୍ଷରୁ ଖେଳିବାକୁ ଆଶାୟୀ ହୋଇଥିଲେ। ଓସିଏ କର୍ତ୍ତୃପକ୍ଷ ମଧ୍ୟ ବିନା କୌଣସି ଦ୍ୱିଧାରେ ତାଙ୍କୁ ସୁଯୋଗ ଦେଇଥିଲେ। ଦୁଇଟି ସିଜିନ୍ ଓଡ଼ିଶା ପକ୍ଷରୁ ଖେଳିଥିଲେ ମଧ୍ୟ ତାଙ୍କର ପ୍ରଦର୍ଶନ ଏତେ ଭଲ ନଥିଲା, ଯାହାଫଳରେ ଶେଷରେ ସେ ପୁଣି ଥରେ ହଂକଂ ଦଳକୁ ଫେରି ଯାଇଛନ୍ତି। ଏ ସମ୍ପର୍କରେ ଓସିଏ ମୁଖ୍ୟ କାର୍ଯ୍ୟନିର୍ବାହୀ ସୁବ୍ରତ ବେହେରା କହିଛନ୍ତି, ଅଂଶୁମାନ ଏନ୍ଓସି ପାଇଁ ଆବେଦନ କରିଥିଲେ। ଆମେ ତାଙ୍କୁ କିଛି ମାସ ପୂର୍ବରୁ ଏନ୍ଓସି ଦେଇସାରିଛୁ। ପୂର୍ବରୁ ଅନେକ ରାଜ୍ୟ ବାହାରର ଖେଳାଳି ଓଡ଼ିଶାକୁ ଆସି ଖେଳିଛନ୍ତି। ପରବର୍ତ୍ତୀ ସମୟରେ ସେ ପୁଣି ନିଜ ରାଜ୍ୟକୁ ଫେରି ଯାଇଛନ୍ତି। ପୂର୍ବରୁ ଉତ୍ତରାଖଣ୍ଡରୁ ଆସି ଖେଳୁଥିବା ସୌରଭ ରାୱତ ମଧ୍ୟ ଓଡ଼ିଶାକୁ ଆସି ବେଶ କିଛି ବର୍ଷ କ୍ରିକେଟ ଖେଳିଥିଲେ। କିନ୍ତୁ ବିସିସିଆଇ ଉତ୍ତରାଖଣ୍ଡକୁ ମାନ୍ୟତା ଦେବା ପରେ ସୌରଭ ଓସିଏରୁ ଏନ୍ଓସି ନେଇ ଫେରି ଯାଇଥିଲେ। ଗତ ବର୍ଷ ଉତ୍ତରାଖଣ୍ଡ ତରଫରୁ ମଧ୍ୟ କ୍ରିକେଟ ଖେଳିଥିଲେ। ସେହିପରି ଦେବେନ୍ଦ୍ର କୁଅନ ନାମକ ଖେଳାଳି ଉତ୍ତରାଖଣ୍ଡରୁ ଆସି ଓଡ଼ିଶାରେ 19 ଏବଂ 22 ବର୍ଷରୁ କମ୍ କ୍ରିକେଟ ଖେଳିଥିଲେ। ପରେ ହଠାତ୍ ଏନ୍ଓସି ନେଇ ସେ ଉତ୍ତରାଖଣ୍ଡ ଚାଲିଗଲେ, କିନ୍ତୁ ସେଠାରେ ତାଙ୍କୁ ଏତେ ସୁଯୋଗ ମିଳିଲାନି। ଏହାପରେ ପୁଣି ଥରେ ଓଡ଼ିଶା କ୍ରିକେଟକୁ ସେ ଫେରି ଆସିଲେ। ଏହିଭଳି ଅନେକ ଖେଳାଳି ରହିଛନ୍ତି, ଯେଉଁମାନେ ରାଜ୍ୟ ବାହାରୁ ଓଡ଼ିଶା କ୍ରିକେଟରୁ ଫାଇଦା ନେଉଛନ୍ତି, ଅଥଚ ଓଡ଼ିଶାରେ ଥିବା ଖେଳାଳି ଝାଳ ବୁହାଇ ମଧ୍ୟ ଖେଳିବାକୁ ସୁଯୋଗ ପାଉନଥିବା ଅଭିଯୋଗ ହୋଇଛି। ଓଡ଼ିଶା କ୍ରିକେଟ ଥଇଥାନ କେନ୍ଦ୍ର ପାଲଟିଛି ଏବଂ ଆମଦାନୀ ଖେଳାଳିଙ୍କୁ ଏଠାରେ ଅଧିକ ଗୁରୁତ୍ୱ ଦିଆଯାଉଥିବା କୁହାଯାଉଛି।